ପିଲାମାନେ ଆଜି ଆମେ ତମ ଚତୁର୍ଥ ଶ୍ରେଣୀ ଇଂରାଜୀ ବହିର ଲେସନ୍ 1ର ସେସନ୍ 5 ଏକ୍ସନ୍ ସଙ୍ଗ୍ଟି ଆଜି ଆମେ ପଢ଼ିବା। ଦେଖ ଯେଉଁ ସଙ୍ଗ୍ଟା ଅଛି ମୁଁ ପ୍ରଥମେ ଗାଉଛି, ମୁଁ ପଛେ ପଛେ ତମେ ମଧ୍ୟ ଗାଇବ। ଦେଖ, ଦିସ୍ ଇଜ୍ ଦ ୱେ we wash our face, we wash our face so early in the morning. This is the way we wash our face, we wash our face so early in the morning. ଆଉ ଥରେ ଦେଖ, this is the way we wash our face, we wash our face so early in the morning. This is the way we wash our face, we wash our face so early in the morning. ଏହିପରି ଭାବରେ ପିଲାମାନେ ତୁମେ ବାରମ୍ବାର ୟାକୁ ଗାଇବ। ତାପରେ ଦେଖ, ଏବେ ଏଇ ସଙ୍ଗ୍ଟାକୁ ଆଜି ଆମେ ବୁଝିବା। ଦେଖ, ଦିସ୍ ଇଜ୍ ଦ ୱେ, ଦିସ୍ ଇଜ୍ ଦ ୱେ ମାନେ ଏହିପରି ଭାବରେ, ଦିସ୍ ଇଜ୍ ଦ ୱେ ଏହିପରି ଭାବରେ। ୱି ୱାଶ୍ ଆୱାର୍ ଫେସ୍, ୱାଶ୍ ମାନେ ହେଲା କ'ଣ? ଧୋଇବା ବା ସଫା କରିବା। ଆୱାର୍ ଆମର ଫେସ୍ ମାନେ ହେଲା ମୁହଁ। ୱି ୱାଶ୍ ଆୱାର୍ ଫେସ୍, ଆମେ ଆମ ମୁହଁ ଧୋଉ। ୱି ୱାଶ୍ ଆୱାର୍ ଫେସ୍, ଆମେ ଆମ ମୁହଁ ଧୋଉ। ସୋ ଅର୍ଲି ଇନ୍ ଦ ମର୍ଣ୍ଣିଂ, ଏତେ ବଡ଼ି ଭୋରରୁ। ଦେଖ, ଏଇ ପିକ୍ଚରରେ ଦେଇଛି, ଦେଖ ଝିଅଟି କେମିତି ମୁହଁ ଧୋଉଛି। ହେଲେ ଏହିପରି ଭାବରେ ଆମେ ଆମ ମୁହଁ ଧୋଉ। ଦିସ୍ ଇଜ୍ ଦ ୱେ ଏହିପରି ଭାବରେ ୱି ୱାଶ୍ ଆୱାର୍ ଫେସ୍, ଆମେ ଆମ ମୁହଁ ଧୋଉ। ୱି ୱାଶ୍ ଆୱାର୍ ଫେସ୍, ଆମେ ଆମ ମୁହଁ ଧୋଉ। ସୋ ଅର୍ଲି ଇନ୍ ଦ ମର୍ଣ୍ଣିଂ ମାନେ ଏତେ ବଡ଼ି ଭୋରରୁ। ଏତେ ବଡ଼ି ଭୋରରୁ ଆମେ ଏହିପରି ଭାବରେ ଆମେ ଆମ ମୁହଁ ଧୋଉ, ଆମେ ଆମ ମୁହଁ ଧୋଉ। ତେବେ ପିଲାମାନେ ଏ ସଙ୍ଗ୍ଟାକୁ ବୁଝିଲ, ୟାକୁ ତୁମେ ବାରମ୍ବାର ଗାଇବ, ଅଭ୍ୟାସ କରିବ ଏବଂ ମନେ ରଖିବ।